ଶେଷରେ ତୁଟିଲା ବିବାଦ। ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ବିରୋଧୀ। ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ରାତି ତମାମ ଧାରଣା ପରେ ଶେଷରେ ତୁଟିଛି ବିବାଦ। ବିଧାୟକ ମହମ୍ମଦ ମୁକିମଙ୍କର ଉଦ୍ଘାଟନ ପ୍ରକଳ୍ପରେ ନାଁ ନଥିବାରୁ ସିଏମସି କମିଶନର କ୍ଷମା ମାଗିବା ସହ ଗତକାଲି କାଉନସିଲ ବୈଠକରେ ବିରୋଧୀଙ୍କ ଅନୁପସ୍ଥିତିରେ ପାସ୍ ହୋଇଥିବା ବିଲ୍କୁ ପାସ୍ ନକରି ଆଉ ଥରେ ବୈଠକ ହେଉ ବୋଲି ଦାବି କରି ନିଜ ଜିଦ୍ରେ ଅଟଳ ଥିଲେ ଉଭୟ କଂଗ୍ରେସ ଏବଂ ବିଜେପି କର୍ପୋରେଟର। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧାରଣାରେ ବସିବା ପରେ ତାଙ୍କୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଥିଲେ ଉଭୟ ଦଳର ବରିଷ୍ଠ ନେତା ଏବଂ ନେତ୍ରୀ। ତେବେ ଆଜି କର୍ପୋରେଟରମାନଙ୍କ ଦାବି କମିଶନର ଶୁଣିବା ପରେ ଉଦ୍ଘାଟନୀ ପ୍ରକଳ୍ପକୁ ପରିବର୍ତ୍ତନ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ତେବେ ଯଦି ପ୍ରତିଶ୍ରୁତି ପାଳନ ନ ହୁଏ ଆଗାମୀ ଦିନରେ ଏଭଳି ପ୍ରତିବାଦ କରାଯିବ ବୋଲି କହିଛନ୍ତି ବିରୋଧୀ କର୍ପୋରେଟର। ଦେଖନ୍ତୁ, ସବୁର ସମସ୍ୟାର ସମାଧାନ ହୋଇଗଲା ତାହାକୁ ତ ବର୍ତ୍ତମାନ ଆମେ କହିପାରିବାନି, ସେଇଟା ସମୟ କହିବ। ଆଜି କେବଳ ଆମ ପ୍ରତିଶ୍ରୁତି ନେଇକି ନାହିଁ ଯାଇଛୁ, ଆମେ ଯେତେ ଚାରି ଦଫା ପ୍ରତିଶ୍ରୁତି ଯାହା ଆମେ ଦାବି ରଖିଥିଲୁ ଚାରି ଦଫାକୁ ସେ ପ୍ରତିଶ୍ରୁତି ସହ ପୂରଣ କରିବେ ବହୁତ ଶୀଘ୍ର କହିଛନ୍ତି। ସେ ତାଙ୍କର ଆପୋଲୋଜି ମାଗିସାରିଲେଣି ଆମ ସହିତ, ଯେଉଁଟା ସେ ଭୁଲ କରିଥିଲେ ତା କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ଫଳକରେ ବିଧାୟକ ନାଁ ନାହିଁ, ତିନି ଦିନ ଭିତରେ ସେ ଫଳକ ଚେଞ୍ଜ ହୋଇ ନୂଆ ଫଳକ ହେବ। ଏବଂ ଡିଆର୍ ତ୍ରିପାଠୀ ଯେ ଏଠି ଏକ୍ଜୁଟ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି, ସେ ୟୁଡି ସେକ୍ରେଟେରୀ ସହିତ ଆଜି ସକାଳେ ମଧ୍ୟ ମିଟିଂରେ କଥା ହୋଇଛନ୍ତି। ଯେତେ ଶୀଘ୍ର ହେବ ତାଙ୍କୁ କଟକ ମ୍ୟୁନିସିପାଲିଟିରୁ ବଦଳି କରାଯିବ। ଯଦି ସେ ତାଙ୍କ କଥାରୁ ଓହରିବେ ଆଗାମୀ ଦିନରେ କର୍ପୋରେଟରମାନେ କାଉନସିଲ୍ ଏହାର ଉଚିତ ଜବାବ ଦେବେ। ତାଙ୍କ ସାଙ୍ଗରେ ଆଲୋଚନା କଲୁ, ଆମେ ସମସ୍ତଙ୍କୁ ଧାରଣାରୁ ଉଦ୍ଧାର କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା କରିକି ସମସ୍ୟାର ସମାଧାନ କରୁ। ସେପଟେ କଟକ ମହାନଗର ନିଗମ ଇତିହାସରେ ପ୍ରଥମ ଥର ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେପି ସେମାନଙ୍କର ଦାବି ପୂରଣ ନେଇ ଏକାଠି ହୋଇ ଧାରଣାରେ ବସି ରହିଥିଲେ। ସହରରେ ଯେକୌଣସି ସମସ୍ୟା ହେଉ ବା ଦୁର୍ନୀତି ହେଉ, ବିରୋଧୀ ଦଳ ଭାବରେ ଏହିଭଳି ବିଜେପି କଂଗ୍ରେସ କର୍ପୋରେଟର ଏକାଠି ହୋଇ ଲଢ଼ିବେ ବୋଲି କହିଛନ୍ତି ଉଭୟ ଦଳ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।